ଆଜି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନକାରୀ ସଂଘ ପାରାଦ୍ୱୀପର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରାଦ୍ୱୀପ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ଓ ସମ୍ମାନିତ ଅତିଥି ଭାବେ ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ କାନୁଚରଣ ଧୀର ଯୋଗଦାନ କରି ଆଗକୁ କିପରି ସଂଘ ଓ ମତ୍ସ୍ୟଜୀବୀମାନଙ୍କର ବିଭିନ୍ନ ସମସ୍ୟା ଦୂର ହେବ ଓ ବହୁ ଦିନ ଧରି ରହିଯାଇଥିବା ବୋଟ୍ମାନେ ସମୁଦ୍ରକୁ ମାଛ ଧରିବାକୁ ଯାଇପାରିବେ ସେଥିପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ପାରାଦ୍ୱୀପର ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନକାରୀ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା। ଆଜି 3 April 2022 ମସିହା ଆଜି ଆମର ଶପଥ ଗ୍ରହଣ ଉତ୍ସବ ଥିଲା। 27 ତାରିଖରେ ଆମର ଇଲେକ୍ସନ୍ ହୋଇଥିଲା, ତ ସେଥିପାଇଁ ଆଜି ଶପଥ ଗ୍ରହଣ ଉତ୍ସବରେ ଆମର ADM ସାର୍ ଆସିଥିଲେ, ମ୍ୟୁନିସିପାଲିଟି ପାରାଦ୍ୱୀପର ମ୍ୟୁନିସିପାଲିଟି ନବନିର୍ବାଚିତ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଆସିଥିଲେ, ଆମର ଶପଥ ଗ୍ରହଣ ଉତ୍ସବ ଥିଲା। ନିଶ୍ଚିତ ଭାବେ ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ନିର୍ବାଚନରେ ଓହ୍ଲେଇଥିଲୁ ବା ନିର୍ବାଚନ ଲଢ଼ିଥିଲୁ ସେ ଉଦ୍ଦେଶ୍ୟକୁ କେମିତି ଆମେ ସମ୍ପୂର୍ଣ୍ଣ କରିବୁ ସେଇଟା ଆମର ମୁଖ୍ୟ ଗୁରୁ ଦାୟିତ୍ୱ ରହିବ। ପ୍ରଥମ କଥା ହେଉଛି ଟ୍ରେଡ୍ର ଅବସ୍ଥା ଆମର ବହୁତ ଶୋଚନୀୟ ପରିସ୍ଥିତିକୁ ପଳାଇଛି। 630 ବୋଟ୍ରୁ ପାଖାପାଖି 300 ଖଣ୍ଡେ ବୋଟ୍ ଚାଲିଛନ୍ତି, ବାକି 300-400 ବୋଟ୍ ବନ୍ଦ ପଡ଼ିଛନ୍ତି। ସେ ଭେସେଲ୍ମାନେ କେମିତି ସମୁଦ୍ରକୁ ଯିବେ ଆଉ କେମିତି ଫିସିଂ କରିବେ ସେଇଟା ଆମର ମୁଖ୍ୟ ତାରି ଉପରେ କାର୍ଯ୍ୟ କରାଯିବ। ଦେଖନ୍ତୁ, ଉନ୍ନତିକରଣ ଗୋଟେ ଭିନ୍ନ ଜିନିଷ, ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଫିସିଂ ହାର୍ବର୍ ହେବାକୁ ହେଲେ ଯାହା ଯାହା ଡେଭଲପମେଣ୍ଟ ୱାର୍କ ବାକି ଅଛି ତାକୁ ପାରାଦ୍ୱୀପ ପୋର୍ଟ ଆମର କେନ୍ଦ୍ର ସରକାର ସେ ପଦକ୍ଷେପ ନେଇଛନ୍ତି କି ସେଇଟା କେମିତି ଡେଭଲପମେଣ୍ଟ କାମ କରାଯିବ। ଡେଭଲପମେଣ୍ଟ ଗୋଟେ ଭିନ୍ନ ଜିନିଷ, କିନ୍ତୁ ଆମର ଏଠି ଯେଉଁ ଭେସେଲ୍ ଅଛି ସେ ଭେସେଲ୍ ଚାଲିବା ଦରକାର। ଯଦି ସମୁଦ୍ର ଭିତରକୁ ବୋଟ୍ ଯିବ ମାଛ ଧରିକି ଆସିବ ଏଠି ବହୁ ମତ୍ସ୍ୟଜୀବୀ ତା'ର ଉପକୃତ ହେବେ। ଯଦି ସେଇଟା ସମୁଦ୍ର ଭିତରକୁ ବୋଟ୍ ଯିବନି ଫିସିଂ କରିବନି ଏଠି ଆମେ ଖାଲି ସୁନାର ବିଲ୍ଡିଂ ବନେଇଦେବା ତାହେଲେ କିଛି ଫଳପ୍ରଦ ହେବନି। ତ ଆମର ପ୍ରଥମ ଉଦ୍ଦେଶ୍ୟ ରହିବ କେମିତି ଏ ଭେସେଲ୍ ସବୁ ସମୁଦ୍ର ଭିତରକୁ ଫିସିଂ ଯିବେ ଆଉ ଫିସିଂ ଟ୍ରେଡ୍ ଉନ୍ନତି ହେବ। ଧନ୍ୟବାଦ। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।